श्री गणेशाय नमः। नमस्कार बंधुगण, जय जगन्नाथ। आज हेउछि शिवंकर अति प्रिय बार सोमवार। आसंतो प्रथमे श्री शिवंक स्तुति करिबा, तापरे शिव पुराण आरंभ करिबा। 5 मिनिट हेउ पछे समय देई निश्चय शुणिबाकु चेष्टा करिवे। श्री शिव स्तुति। जय महादेव पंचानन उमापति, जय श्मशान विहारी धवल मूर्ति, जय देवभूतनाथ नळनयन, जय जोगेश्वर प्रभु वृषभ वाहन, जय श्री शंकर हे जय गंगाधर, जय भस्म बोला गात्र श्री चंद्रशेखर, जय मृत्युंजय त्रिपुरारी शूलधारी, जय देव सदा शिव पाप तापहारी, जय कैलास मंडन भूतंकर ईश, जय विभूति भूषण प्रभु कृतिवास, जय विषपानकारी जोगाधि पुरुष, जय देव विरूपाक्ष धुर्जटी गिरीश, जय दिगंबर व्याघ्रंबर धरहर, जय पिनाकी खटंग कर्पूर गौर, जय सुरासुर नर आदिक पूजित, जय श्री मुकुंद प्रिय गणेशंक तात, जय लिंगराज नीलकंठ लोकनाथ, जय चंद्रचूड़ देव हर काशीनाथ, जय सकल प्राणीक आश्रयदायक, जय सविता शशांक पार्वती नायक, जय खंड परशुहर घृमित लोचन, जय मंगलदायक पिनाक धारण, जय लोहित नयन श्रीहरिक प्रिय, जय जोगाधि पुरुष प्रभु दयामय, जय संहार करता प्रभु दिगंबर, जय देव वाम देव प्रभु महेश्वर, जय शिव इष्ट फल प्रदान कारक, जय दुखी रंकिंकर आश्रयदायक, जय जय शिव जलंधर नाशकारी, जय जय महादेव भक्त रक्षाकारी, तोहर टई देव महिमा अपार, कि बर्णी पारिबी मोहि अज्ञान पामर, देवतांको हिते तुम्भे विष पान कल, जोगेन्द्र बुलाई श्मशान रे जे रहिल, तुम्भर महिमा मुखे के बर्णी पारिब, देव दानव मानव जाहार उद्भव, तुमे सर्वव्यापी तुमे नाना रूप धर, वृषभ उपरे बसी श्मशाने विहर, परम पुरुष अट जोगी जोगेश्वर, अति चमत्कार प्रभु रूप जे तुम्भर, कर जोड़ी जणाउछि हे पार्वती वर, कृपा कटाक्षरे चाहि मोर दुख हर, देवता मानक मध्ये अट तुम्भे श्रेष्ठ, निवेदन करुअछि फेड़ मोर कष्ट, संसारर सबु आशा भरोसा छाड़िली, एकमात्र तुम्भ पद्म पाद आश्रा कली, तुम्भे मोर माता पिता बंधु सहोदर, तुम्भे आशा भरोसा हे प्रभु महेश्वर, कृतांजलि पुटे दुख निवेदुछि मोहि, ए कष्टरु त्राही कर आहे उमा साई, जेउ दुखे पड़ी मोहि तोते सुमरई, तत्क्षणे मोर दुख
ଫେଡ଼ ଉମା ସାଇଁ। ମୁହିଁ ଅତି ଦୁଃଖେ ପଡ଼ି ଜଣାଉଛି ତୋତେ, ଏ କଷ୍ଟରୁ ତ୍ରାହି କର ଆହେ ହର ମତେ। ତୁମ୍ଭ ପାଦ ବିନୁ ମୋର ଅନ୍ୟ ଆଶ୍ରା ନାହିଁ, ସଙ୍କଟ ତାରିଣ ପ୍ରଭୁ କର ମତେ ତ୍ରାହି। ଆହେ ସଂସାର ତାରଣ ଦେବ ଉମାପତି, ତୋହରି ଚରଣେ ମୋର ଏତିକି ବିନତି। ସଙ୍କଟର ସ୍ରୋତେ ଦେବ ଭାସୁଅଛି ମୁହିଁ, ଦୟାକରି ମୋତେ ଦିଅ କୂଳକୁ ଲଗାଇ। ନହିଲେ ମହାଦେବ ଜୀବ ଉଡ଼ିଯିବ, ତୋ ଆଶ୍ରିତେ ମାଣ ଗଲେ ତୋ ନିନ୍ଦା ହୋଇବ। ଭୟଙ୍କର ଦୁଃଖେ ପଡ଼ି ଜଣାଉଛି ଦୁଃଖ, ଫେଡ଼ ମୋହର ଦୁଃଖକୁ ପାର୍ବତୀ ନାୟକ। ଆତଙ୍କ କାଳରେ ମୁହିଁ ଧରେ ତବ ନାମ, ମୋ ଦୁଃଖ ବେଦନା ଦେବ ନିବାର ବହନ। ବ୍ୟାଧିମନ୍ତ ସୁମରିଲେ ଆରୋଗ୍ୟ କରାଉ, ଦରିଦ୍ର ସୁମରିଲେ ଯେ ଅତି ଧନ ଦେଉ। ମୁଁ ଅତି ଆରତେ ଡାକେ ଫେଡ଼ ମୋ ଆରତ, ଜୟ ଜୟ ପ୍ରଭୁ ଆହେ ଦେବ ଭୋଳାନାଥ। ଫେଡ଼ ବାନ ଫେଡ଼ ଦୁଃଖ ଶରଣ ତୋହର, ତୁହି ମୋ ଇଷ୍ଟ ଦେବତା ଆହେ ଦେବ ହର। ଏବେ ଆସନ୍ତୁ ଶୁଣିବା ଶିବ ପୁରାଣ। ଆଜିର ବିଷୟ ରହିଛି ବୈକୁଣ୍ଠପୁର ବିଷୟ ଆଲୋଚନା। ପାର୍ବତୀ କହନ୍ତି ଶଙ୍କରଙ୍କୁ ଯୋଡ଼ି କର, କୁହ କେହୁ ମରେ କେହୁ ହୁଅଇ ଅମର। କେଉଁ ପ୍ରକାରେ ସେ ହୋଇଲା ଯେ ଅମର, ଜଗତ କଲେ ସେ କିମ୍ପା ମୃତ୍ୟୁର ବାହାର। ଜନ୍ମିଲେ ସଂସାର ମଧ୍ୟେ ମରଣ ଲୋଭଇ, କେଉଁ ସାଧନା ବଳରେ ସେ ଜିଣ ଛଇ। ଶଙ୍କର ଉବାଚ, ଶଙ୍କର କହନ୍ତି ବଡ଼ ଗୁପ୍ତ ବଚନ, ହେ ପାର୍ବତୀ କହି ନୁହଁଇ ଯାଅ କଥନ। ରୋମ ଚର୍ମ ନାଡ଼ି ମାଂସ ଯହିଁରେ ନଥାଇ, ସପ୍ତରଜ ତମ ତ୍ରିଗୁଣେ ବିଛନ୍ଦି ନାହିଁ। ଅଗ୍ନିରେ ପୋଡ଼ିଲେ ସେ ତ ପୋଡ଼ି ହୁଏ ନାହିଁ, ସେହିପରି ଅଛି ପବନରେ ସୁଖେ ନାହିଁ। ନ ଛିଡ଼ଇ ଖଡ଼ଗରେ ତାହାକୁ ହାଣିଲେ, ନ ମିଳଇ ଯାହା ରହିଥାଇ ସଞ୍ଚିତରେ। ଜନମ ନାହିଁ ଯାହାର ନାହିଁଟି ମରଣ, ସୃଷ୍ଟି ପ୍ରଳୟ ହେଲେ ବି ନୁହଁଇ ବିଲୀନ। ଆହାର ନିଦ୍ରା ମୈଥୁନ ତାହାରଟି ନାହିଁ, ତୁମ୍ଭଠାରେ ରହେ ତାକୁ ନ ଦେଖୁଛ କେହି। ସେ ଦ୍ରବ୍ୟ ନାମରେ ମରେ ନାହିଁ ଏ ଧରା, ରାତ୍ର ଦିନ ଜଗିଥାଇ ସର୍ବଦା ବିଚାରା। ଆକାଶରେ ଯହିଁ ନାହୁଁ ପୁଣି ମଞ୍ଚପୁରେ, ଖୋଜିଲେ ବି ନ ପାଇବୁ ତାକୁ ପାତାଳରେ। ଅସ୍ତଗିରି ଠୁଳ ଶୂନ୍ୟ ମଧ୍ୟରେ ନଥାଇ, ଷୋଳ ବୈକୁଣ୍ଠପୁରେ ଯାଇଣ ସେ ରହଇ। ପାର୍ବତୀ କହନ୍ତି ଯୋଗୀ ଶ୍ରେଷ୍ଠ ଏବେ ଶୁଣ, ଷୋଳ ବୈକୁଣ୍ଠ କଥା କହନ୍ତୁ ଆପଣ। ଈଶ୍ୱର କହନ୍ତି ଶୁଣ ମାତ ଶାକମ୍ଭରୀ, ନିସ୍ପୃହା ଭକତି ମାର୍ଗ କେ ଜାଣି ନ ପାରି। ଶିବ ଭେଦ ଭକ୍ତ କଣ୍ଠ ଶୁଣ ଦେବି ତୁଇ, ଷୋଳ ବୈକୁଣ୍ଠ ତାଙ୍କ କଣ୍ଠରେ ଅଛଇ। କହୁଅଛି ସେହି କଥା ମନ ଦେଇ ଶୁଣ, ଅନ୍ତେ ନାମେ ବୈକୁଣ୍ଠ ଯେ ତହିଁ ଶୋଭାବନ। ଅଣସାଧନେ ଅନାଦି ନାଥ ସେ ବସନ୍ତି,
ଈଶ୍ୱର ବୈକୁଣ୍ଠରେ ସୂର୍ଯ୍ୟ ଯେ ରହିଥାନ୍ତି, ତହିଁର ଉପରେ ଇନ୍ଦ୍ର ବୈକୁଣ୍ଠପୁର। ଯମ ଭୟ ନାହିଁ ଉଦୟ ବୈକୁଣ୍ଠପୁର, ଦୁର୍ଲଭ ନାମ ବୈକୁଣ୍ଠ ଅଟଇ ରୁଚିର। ଲୋହିତ ବୈକୁଣ୍ଠ ନାମେ ଅଛଇ ଯେ ପୁର, ବିଷମ ଜଠର ଏକ ପାଦ ବୈକୁଣ୍ଠ ନାମ। ଐଶ୍ୱର୍ଯ୍ୟ ବୈକୁଣ୍ଠ ସଂସାରର ସାର ଜାଣ, ଅଶୋକ ବୈକୁଣ୍ଠେ ଶୋକଟି ଯେ ନ ଥାଇ। ଓମତି ବୈକୁଣ୍ଠ ଦୁର୍ଲଭଟଇ, ଅଙ୍ଗ ବୈକୁଣ୍ଠ ବୈକୁଣ୍ଠ ନାମ ଧରେ। 16 ବୈକୁଣ୍ଠ ରହିଛି ଏ ପ୍ରକାରେ, ଏତେ ବୈକୁଣ୍ଠ ପାର ହୋଇ ଭକ୍ତଗଣ। ବିଷ୍ଣୁ ଦର୍ଶନ କରନ୍ତି ପୁରାଇ ନୟନ, ବିଷ୍ଣୁଙ୍କ ବ୍ୟତିରେ କେହି ନ ଜାଣଇଆନ। ଦେବ ବ୍ରହ୍ମାଙ୍କୁ ଗୋରଚ ନୁହଁଟି ଜାଣ, ପାର୍ବତୀ ଶୁଣି ଏସନ ପଡ଼ିଲେ ଚରଣେ। ନିସ୍ତରିଲି ବୋଇଲେ ତକ୍ଷଣେ, ଦିନ ବୁଦ୍ଧିମନ୍ତ ରଚେ ଶିବ ପୁରାଣ। ପ୍ରାଣୀମାନେ ଶୁଣି କରି ଲଭିବ କାରଣ, ଗୋଲୋକ ଭୁବନ କଥନ। ବିନୟ ଦେବୀଙ୍କୁ କହୁଛନ୍ତି ଶୂଳଧର, ସଂସାର ତାରଣ ବାନା ହେ ପ୍ରଭୁ ତୁମ୍ଭର। 16 ବୈକୁଣ୍ଠ ବୋଲି ଯେ କହିଲ, ଅକ୍ଷୟ ପୁରୁଷ କ୍ଷୟ ନୁହଁ କେବଳ। କେତାକୁ ଧରି ରଖିବ ଯେପରି ଅଛଇ, ଡେଣା ନଥିଲେ ପକ୍ଷୀ କି ଉଡ଼ି ନ ପାରଇ। ଚରଣ ନଥିଲେ ଚଳି ପାରନ୍ତା କି ସେହି, ଚାରିଖାନିରେ ପୃଥିବୀ ପୂରିଣ ଛଇ। ସ୍ଥୂଳ ଶୂନ୍ୟ ନଥିବା କହିଲ ସେ ସ୍ଥାନେ, ଅଛନ୍ତି କାହିଁରେ ନ ଶୁଣିଲି ମୁଁ ଶ୍ରବଣେ। ସଦାଶିବ କହୁଛନ୍ତି ଗୌରୀ ଗୋ ଶୁଣ, ତହିଁର ବିଷୟ ତୋତେ ଦେବା ବୁଝାଇଣ। କୁର୍ମଦେବଙ୍କୁ ମଣ୍ଡୁକି ଧରିଣ ଛଇ, ମଣ୍ଡୁକି ଶିରେ ବରାହ ପୁଣି ଅଛି ରହି। ପୃଥିବୀ ବରାହ ଦନ୍ତରେ ଧରି ଅଛଇ, ଶ୍ଵେତନାଗକୁ ପୁଣି ଧରି ଅଛି ଯେ ରହି। ଶ୍ଵେତନାଗ କର୍କଟକୁ ଧରି ଅଛି ତହିଁ, କର୍କଟ ଅନନ୍ତକୁ ଧରିଣ ଯେ ଅଛଇ। ଆବର କଥା କହିବା ଶୁଣ ଗୋ ଗୌରୀ, ପୃଥିବୀରେ ଚାରିଖାନି ରହିଅଛି ପୁରୀ। ଅଳ୍ପ କୁସୁମ ଦେବତା ଅଛଇ ଧରିଣ, ସମକୁ ମଙ୍ଗଳ ଧରି ଅଛଇ ବଳେଣ। ମଙ୍ଗଳ ବୁଧକୁ ସେ ଧରିଣ ଯେ ଅଛନ୍ତି, ବୁଧ ଗୁରୁଙ୍କ ଶିରରେ ବୁଝ ହୋଇଛନ୍ତି। ଗୁରୁ ଶୁକ୍ରଙ୍କୁ ଧରିଣ ଅଛନ୍ତି ଶିରରେ, ଶୁକ୍ର ଶନିଙ୍କୁ ଧାରଣ କଲେ ମସ୍ତକରେ। ଶନି ବିରାଟ ପୁରୁଷ ଧରିଛି ଶିରରେ, ବିରାଟ ମହତକୁ ଧରଇ ଯେ ଫଣାରେ। 16 ବୈକୁଣ୍ଠ ଅର୍ଦ୍ଧ ମାତ୍ରା ଯେ ଧରଇ, ବିନ୍ଦୁ ମାତ୍ରା ଜ୍ୟୋତି ଚକ୍ର ଧରିଣ ଛଇ। ଅର୍ଦ୍ଧମାତ୍ରା ବିନ୍ଦୁ ଧରିଛନ୍ତି ଯେ ଧୀମରେ, ବିନ୍ଦୁ ମାତ୍ରା ଜ୍ୟୋତିଷ ଚକ୍ର ଧରିଛି ତହିଁରେ। ଶୂନ୍ୟକୁ ଧରିଛି ଶୂନ୍ୟ ଶୂନ୍ୟରେ ମିଶାଇ, ଭୂମି ଆକାଶ ଗଗନେ କାହିଁ ନ ଲାଗଇ। ଆତ୍ମପୁରୁଷ ଗଢ଼ି ଅଛି ଯେ ସେହିଠାରେ, ସଭିଙ୍କୁ ଧରିଛି ତାକୁ କେ ଧରି ନ ପାରେ। ଦୃଷ୍ଟିକୁ ନ ଆସେ ରୂପ ଧରା ନ ଦିଅଇ,
ତାହାକୁ ଗୌରୀ କେହ୍ନେ ଧରିବୁ ଗୋ ତୁହି। ଜାଲ ପାତିଲେ ସେ ନ ପଡ଼ଇଟି ଜାଲରେ, ଅଷ୍ଟାଙ୍ଗ ଯୋଗ ସାଧିଲେ ନ ପଡ଼େ ଭେଟରେ। ତୁହି ଭାଗ୍ୟବତୀ ଆଜ କରିଲୁ ଶ୍ରବଣ, ମୋହର ଭାଗ୍ୟ ହେତୁ ମୁଁ କହିଲି ବଚନ। ଅଲେଖ ଅନାଦି ଅବ୍ୟକ୍ତ ଅଣାକାର, ମୋହ ପ୍ରାୟ ମହାଯୋଗୀ ଅଟନ୍ତି ଶଙ୍କର। ଚନ୍ଦ୍ର ସୂର୍ଯ୍ୟଙ୍କର ତେଜ ତହିଁ ନ ପଡ଼ଇ, ଚାରି ବେଦ ଚାରି ଦ୍ୱାରେ ପଢ଼ା ହେଉଥାଇ। ବ୍ରହ୍ମ ଗାୟତ୍ରୀ ପାବଛ ତହିଁରେ ଅଛଇ, ଶିଶୁ ବେଦ ଦ୍ୱାରେ ଯାଇ ପାହାରି ଅଟଇ। ଯାହାକୁ ଦେଖିବାକୁ କ୍ଷମା ନୁହେଁ ଯେ ଭକ୍ତ, ଆମ୍ଭେ କିଏ ଦେଖିବାକୁ ହୋଇବ ସମର୍ଥ। ତାଙ୍କର ଭକତେ ତାଙ୍କ ଦର୍ଶନ କରଇ, ଆନନ୍ଦେ ଦେବୀ ଚରଣେ ଧଇଲେ ସେ ଯାଇ। ଜ୍ଞାନ କ୍ରିୟା ଯୋଗ ଅତି ପବିତ୍ର ଅଟଇ, ଦିନ ବୁଦ୍ଧିମନ୍ତ କଲମ ଧରିଲେ ଖଇ। ନାମ ଭେଦ ଓ ନାମର ମହାତ୍ମ୍ୟ ବର୍ଣ୍ଣନ। ଶିବଙ୍କ ପଦରେ ପଡ଼ି ଅତି ସ୍ନେହ ଭରେ, ପାର୍ବତୀ ପୁଛନ୍ତି ଶଙ୍କରଙ୍କୁ ହରସରେ। ହେ ପ୍ରଭୁ ସର୍ବଜ୍ଞ ତୁମ୍ଭ ନାମଟି ଶଙ୍କର, ନାମର ମହିମା କ୍ଷର ନୁହଁ ଗୋଚର। ଯାହା ଶ୍ରବଣ କରି ପବିତ୍ର ହେବି ମୁହିଁ, ସେହି ନାମ କୁହ ମୋତେ ବୃଷଭ ସାଇଁ। ମହାଦେବ କହୁଛନ୍ତି ଭବାନୀ ଗୋ ଶୁଣ, ନାମ ମହିମା ଅସୀମ ନ ହୁଏ ବଖାଣ। କୋଟି କୋଟି ଯୁଗରେ ତ ବରଣୀ ନ ହୋଇ, ସାର ନାମକୁ ବୁଝାଇ କହୁଅଛି ମୁହିଁ। ନାମକରଣେ ସଂସାର ଚଳଇ ଯେ ଜନ, ବାରୁ ଛଇ ବାସନା ଦେଖି କହିଣ ଏ ଜ୍ଞାନ। ଖେଳ ଘରେ ଥାଇ ଦୁଃଖ ସୁଖକୁ ଆଦରେ, ସବୁରି ସଙ୍ଗରେ ଥାଇ ନଥାଏ କାହିଁରେ। ବହୁତ ନାମ ଛଇ ଏକଇ ନାମରେ, ସବୁ ଦେହ ନାମ ସଦା ବାହ୍ୟ ଅଭ୍ୟନ୍ତରେ। ନାମ ଅଣାକାର ପୁରୁଷ ବାରି ଯେ ନହିଁ, ନାମମୟ ଏ ଜଗତ ନାମରେ ଥାଇ। ତେଜ ପ୍ରଚଣ୍ଡ ମହାବଳବାନ ଯେ ନାମ, ତୀକ୍ଷ୍ଣ ଖଣ୍ଡା ନାମ କରେ ପାତକ ନାଶନ। ନିମିଷେ ହାଣିଲେ ଛିଡ଼ି ପଡ଼େ ପାପ ବୃକ୍ଷ, ପାର୍ବତୀ କହନ୍ତି କୁହ ଯାଅଟେ ପ୍ରତ୍ୟକ୍ଷ। ଆଦ୍ୟରୁ ନାମ କାହିଁ ଯେ ହେଲା ଉତ୍ପନ୍ନ, ନାମରୁ ଜାତ ଜଗତ କହିଟି ପୁଣ। ଏହି ବଡ଼ରୁ କଥା କହନ୍ତି ଶଙ୍କର, ନାମ ଯହିଁ ଜନମିଲା ଆଦ୍ୟ ସ୍ଥାନ ତାର। 16 ବୈକୁଣ୍ଠ ଉପରେ ଅନାଦି ନଗର, ତାହାପରେ ବିଜେ କରିଛନ୍ତି ନିରାକାର। ଯେତେକ ଆଣିଲା ଆଦ୍ୟ ସେ ସତ୍ୟ ଯୁଗର, ଚାରିକ୍ଷରୁ ନାମ ଗୋଟି ହେଲା ନିରାକାର। 9 ଅକ୍ଷରୁ ପୁରୁଷ ଯେ ହୋଇଲା ଜନମ, ତ୍ରେତା ଯୁଗ ତାହା ପରେ ଗଲା ପ୍ରବେଶିଣ। ରାକ୍ଷରୁ ନାମ ଗୋଟି ହୋଇଲା ଭିଆଣ, ତାରକ ମନ୍ତ୍ର ସେଠାରୁ ହୋଇଲା ଉତ୍ପନ୍ନ। ଦ୍ୱାପର ଯୁଗ ଆସି ଯେ ପ୍ରବେଶ ହୋଇଲା, କା ଅକ୍ଷରୁ କହ୍ନାଇ ଜନମ ଲଭିଲା। କଳି ଯୁଗ ଧରା ମଧ୍ୟେ ଆସି ପ୍ରବେଶିଲା, ରକ୍ଷରୁ ଜଗନ୍ନାଥ ଶ୍ରୀକ୍ଷେତ୍ରେ ହୋଇଲା।
ତହିଁରୁ ବିଷ୍ଣୁ ଅନେକ ବାର ଜନମିଲେ। ଶଙ୍କର କହନ୍ତି କଥା ଅଛଇ ଗୁପ୍ତରେ। ଶୁଣ ଗୋ ଭବାନୀ କହେ ତୋହରି ଆଗରେ। ସ୍ୱୟଂ କଳ୍ପତରୁ ଅରୂପ ଦେହ ନାମ। ଅନାମ ଘରରୁ ଆଦି ହୋଇଲେ ଜନମ। ମୁଖ ନାସା ମଧ୍ୟରୁ ଯେ ନାମ ପ୍ରକାଶଇ। ଏ ବୀଜରୁ ଜାତ ନାମ ଏକ ଯେ ବହଇ। ସର୍ବବ୍ୟାପୀ ନାମ ନ ଲାଗଇ କେଉଁଠାରେ। ନାମ ଧରି ରୂପକୁ ବଦଳ ଯେ ସେ କରେ। ପାତାଳରୁ ସୁର ଲୋକ ଯାଏ ରହେ ନାମ। ଧରିବ ରହିବ ନାମ ଯେ ବଣ ସ୍ଥାନେଣ। ଯହିଁ ନାମ ତହିଁ ସ୍ୱର୍ଗ ମୋର ତ ପାତାଳ। ପଚାରିବୁ ନାହିଁ ମୋତେ ପ୍ରାଣ ପ୍ରିୟା ମୋର। ହାତ ମାରି କହୁଅଛି ରଖିବୁ ମନର। ରଖିଲେ ଜାଣିପାରିବୁ ତୁହି ଭେଦ ତାର। ପାଦର ତଳି ପାଅତି କୋମଳ ଅଟଇ। ବାଦଉସି ବୋଲି ତାର ନାମଟି ଅଟଇ। ଅଙ୍ଗୁଳି ଯେ ବେଢ଼ିଛନ୍ତି ଉପରେ ହାର। ନଖପନ୍ତି ଶୋଭା ପାଏ ଅଙ୍ଗୁଳି ଉପର। ନଖ ଉପରେ ଅଙ୍ଗୁଳି ଅନ୍ତି ବେଳିଣ। ପଦ୍ମ କଢ଼ି ବୋଲି କରି ଜାଣ ତାର ନାମ। ଅଙ୍ଗୁଳି ଉପରେ ନଖ ପନ୍ତି ଯେ ଅଟଇ। ଚନ୍ଦ୍ରକାନ୍ତି ସେ ନଖ ପନ୍ତିର ନାମ ହୋଇ। ନଖର ପାଖରେ ଗଣ୍ଠି ଅଛଇ ତାହାର। ବେଳୁ କହୁଅଛି ଚାପ ବକ୍ର ନାମ ତାର। ଗଣ୍ଠିର ଉପରେ ଅଛି ଯେଉଁ ଲୋମ ମାର। ଗୋଟିକଟେ ଶୁକରାଜି ତାହାର ନାମ। ଗଣ୍ଠି ଆଙ୍ଗୁଳି ମଧ୍ୟରେ ଅଛଇ ରହିଣ। ଅଙ୍ଗୁଳିକୁ ବଳନ୍ତା ଚକ୍ରରେ ଶକ୍ତି ଜାଣ। ବଳା ଗଣ୍ଠି ତା ଉପର ରହିଣ ଅଛଇ। ପାତାଳ ବହିକୁ ବଳ ଚକ୍ର ତା କହଇ। ତଳିହାଡ଼ ଲମ୍ବି ଅଛି ଉପର ତାହାର। ନୀଳପର୍ବ ନାମ ଗୋଟି ରଖ ମୋ ମନର। ଆଣ୍ଠୁ ନାମେ ଚକ୍ର ତାର ଉପରେ ଅଛଇ। ଖଞ୍ଜା ବୋଲି କରି ନାମ ତାହାର ଅଟଇ। ଜାନୁ ଅତ୍ୟନ୍ତ ସୁନ୍ଦର ତାହାର ଉପରେ। ପଦ୍ମରାଗ ବୋଲି କରି ସେ ନାମକୁ ଧରେ। ଗୁହ୍ୟ ଦ୍ୱାର ତାହା ବାରେ ଅଛଇ ରହିଣ। ଗନ୍ଧ ଚକ୍ର ବୋଲଇ କରି ସେ ଚକ୍ର ନାମ। ରୌରବ ନର୍କ କୁଣ୍ଡ ସେ ଚକ୍ରର ନାମ। ପାତକୀ ମାନଙ୍କୁ ତହିଁ ପକାନ୍ତି ନେଇଣ। ଏଥୁ ଅନନ୍ତରେ ଯାହା ଗୌରୀ ଗୋ ଶୁଣ। ପ୍ରଜାପତିଙ୍କର ତହିଁ ଉପରେ ଆସ୍ଥାନ। ଅତି ସୁନ୍ଦର କାଉଁରୀ ମଣ୍ଡନ ଅଟଇ। ଚନ୍ଦ୍ରପଦ୍ମ ବୋଲି କରି ନାମ ତା ଅଟଇ। ଯେଉଁ ଲୋମବନ ତାହା ଉପରେ ଅଛଇ। କୃଷ୍ଣ ଦୁର୍ଗା ବୋଲି ତାର ନାମଟି ଯେ କହି। କଟି ସ୍ଥାନ ରହିଅଛି ଉପରେ ତାର। ଅଧ ଉର୍ଦ୍ଧ ବୋଲି ନାମ ତାର ରାମାବର। ସ୍ୱର୍ଗ ପାତାଳକୁ ମର୍ତ୍ତ୍ୟ ମଧ୍ୟମ ଅଟଇ। ଭଲ କରି ସେହି କଥା କହିବା ବୁଝାଇ। ତଳି ପଟେ ଚାନ୍ଦ ଦିତା ତାହାର ଉପରେ। ଜିନକୂପ ନାମକୁ ଧରିଛି ସେ ବିଧିରେ। ତଥି ଉପରେ ଜଳଇ ଯେ ବଡ଼ ବାନଳ। ଅର୍ଦ୍ଧ ଉର୍ଦ୍ଧ୍ୱ ଦାନ ମଧ୍ୟେ ବାୟୁ ଯେ ପ୍ରଖର।
ଚାରିଖାନିର ଆହାର ଜିନ ସ୍ଥାନ ଏହି ବଡ଼ ବାନଳ ତେଣୁ ବାମନ ଯେ ବୋଲାଇ ନାଭି ଯେଉଁ ସ୍ଥାନର ଛଇ ଯେ ରହିଣ କୁଣ୍ଡଳ ଚକ୍ର ବୋଲି ତାହା କୋଟି ଯେ ଜାଣ ଉଦର ଚରାଚର ତହିଁର ଉପରେ ଗୋସାମଣି ନାମ ଗୋଟି ଶୁଣ ସଖୀ ତୁରେ ସ୍ତନ ସ୍ଥାନ ତାହା ଉପରେ ରହିଅଛଇ ମାର ସିନ୍ଧୁ ନାମ ବୋଲି ତାହାକୁ ଯେ କହି କାମଲୀଳାର ପ୍ରାରମ୍ଭ ସ୍ଥଳ ସେ ଅଟଇ ପ୍ରାଣନାଶକ ତା ନାମ ତେଣୁ ଅଛି କହି କଣ୍ଠଚକ୍ର ବିରାଜଇ ତଥିର ଉପର 16 ଦଳ ପଞ୍ଚ ଶବ୍ଦର ହୋଇ ଜଳର ଜୀବ ଚାଲିବାର ଘର କବାଟଟି ସେହି ତାର ନାମ ଅର୍ଦ୍ଧଚନ୍ଦ୍ର ଶୁଣ ପ୍ରିୟ ସହି ଜିହ୍ବା ରହିଅଛି ପୁଣି ତାହାର ଉପର ସରଜନା କର ଏ ନାମ ସେ ଯେ ମୋହର ଉର୍ଦ୍ଧର ବହିତ ତାର ଉପରେ ଅଛଇ 16 ମୁକୁତା ଝରା ଲାଗି ସେ ଯେ ଅଟଇ ଅଚଳ ବହିତ ନାମ ଗୋଟି ତାର ହୋଇ ମକାର ଅକ୍ଷର ମଧ୍ୟେ ତା ଗୃହଟଇ ଅକାର ଅକ୍ଷର ତଳେ ଓଙ୍କାରର ଯେ ସ୍ଥାନ ତେଣୁ ବ୍ରହ୍ମପଦ ତାର ନାମ ଅଟେ ବ୍ରହ୍ମ ନାସା ବିବର ତାହାର ଉପରକୁ ଜାଣ ନିରଞ୍ଜନ ପାଟଣାକୁ ସେ ପଥ ସୁଗମ ତାର ନାମ ବଙ୍କୁନାଳ ସହିତେ ଅଟଇ ପରମହଂସ ତହିଁରେ ଆନନ୍ଦେ କ୍ରୀଡ଼ଇ ବାହାର ବାସ 12ଟି ଭିତରକୁ କହି ତାର ଉପରକୁ ଜ୍ୟୋତିଷ ଚକ୍ର ଯେ ଅଟଇ 14 ଭୁବନେ ଆଲୁଅ ଥାଇ ଗଗନର ଶୁଣ ଗୋ ପାର୍ବତୀ ଦେବୀ ମନ କରି ସ୍ଥିର ଶ୍ଵେତ ଚିନ୍ତା ନାମେ ସ୍ଥାନ ତହିଁର ଉପର ସୂକ୍ଷ୍ମ ଚକ୍ର ବୋଲିଣ ଅଟେ ନାମ ଯେ ତାର ଶ୍ରୀହାଟ ପାଟଣା ଅଟେ ଲଲାଟର ନାମ ତହିଁର ଉପରେ କାଉଁରୀ ମଣ୍ଡଳ ଘେନ ଉଦୟଗିରି ତାକୁ ନାମଟି ଅଟଇ ଅଗତାହାଡ଼ ନାମକୁ ବହିଣ ଛଇ ତାର ପଶ୍ଚିମକୁ ଅସ୍ତଗିରି ବିଦ୍ୟମାନ ସ୍ୱଭାବେ ଅନ୍ଧାର ସ୍ଥାନ ବୋଲଇ ତାକୁ ଜାଣ ତେସର ନାମଟିକୁ କୁଣ୍ଡଳଟି ଯେ କହି ନାମ ଗୋଟି ତାହାର ଉଜ୍ଜଳ ଯେ କରଇ କାମ ଉଦ୍ରେକ ଦେହରେ ରୋମମାନ କରେ ଚର୍ମ ମାଉଁସର ନାମଟି ଯେ ତାହାରେ ଶ୍ଵେତକ ଇନ୍ଦ୍ରିୟ ହାତ ନାମଟି ଅଟଇ ପ୍ରାଣ ନାମ ଗନ୍ଧ କର୍ମ ଅକର୍ମ ଅଟଇ ବକ୍ଷସ୍ଥଳେ ବଢ଼ିଣ ଛଇ ଯେଉଁ ରୋମ ଶରଣ ଦୁର୍ଗାସୀନ ଅଟଇ ତାର ନାମ କର ଦୁଇର ନାମ କ୍ଷେତ୍ରପାଳ ଯେ କହି କଟିର ମଧ୍ୟକୁ ପୁଣି ମଧ୍ୟମା ଯେ କହି ଏତେକ ନାମ ବହିଣ ହୋଇଛି ଶରୀର ସକଳ ନାଗ ଚଳଇ ଶିବଙ୍କ ନାମର ଗୌରୀ ଗୋ ତୁମ୍ଭେ ଆଗେ ନାମ କହିଲଇଁ ଶ୍ରୀ ଶୈବ ପୁରାଣ ଦିନ ବୁଦ୍ଧିମନ୍ତ କହି ଶିଶୁ ବେଦ ବାଣୀ ଶୁଣନ୍ତି 5 ମୁଖର ଅମୁଖ୍ୟ ହୋଇ ମୁଖ୍ୟ ନାମ ଶ୍ରବଣର କର୍ଣ୍ଣରେ ଶୁଣିଲେ ପାପ ଯାଏ ହର ହୋଇ ଅହେତୁ ଅନ୍ଧକାର ନିଏ ଯେ ନାମ ବହି
अविद्या क्षय हुई सुविद्या बढ़ई दिन बुद्धिमंत एहा गीतरे लेखई। आध्यात्म ज्ञान वर्णन। पार्वती पुछंती शुण प्रभु पंचानन एते काले संसारु गली निस्तरीण मोर मनरे अन्यान्य संशय छई संक्षेप करिण ताहा कुहन्तु बुझाई। संसार मध्यरे जन्म नाहिटी ताहार जन्म केते हेउछंती मरंती संसार एकथा किपरि मते कुह देवहर केते जन्म केते मृत्यु एही संसारर। शिव बोलंती जे थिला संसार के चिर मते पचारुछ बार बार की प्रकार। देवी बोलंती हे कांत समस्त शुणाई तुम्भंकु देखी समस्त मंत्र पासुरई। कहंती शंकर एवे हेतु कर मन आत्मार जन्म नाही नाहिटी मरण जन्म हुई प्राणी पुणी तमरई जन्मी मरे बारंबार जन्म न सरई। अनेक पतर थाए वृक्षर उपर झड़ी पत्र मान पड़े बसंत कालर केते दिन परे नुआ पतर हुई आत्मा मूल वृक्ष एही शरीर अटई। पुरुणा बसन नर माने पिंधि थांती नूतन बसन पुणी पाइटी पिंधंती नुआ वस्त्र पिंधि नर आनंदित हुए चिरकनाथ कथा तार मनरे न थाए एही परि भावे जरा जीर्ण देह पाई आत्मा छाड़ी जाए केवे दुख न करई जे पण आत्मा को शस्त्र भेदीण न पारे खड्ग हाणिले ताहा छिड़ित न जे पड़े अग्नि रे पोड़ी हुए ना आत्मा टेने कर नमर केबे बुड़ी गले से जलर पवन हेले भी ताकू सुखाई न पारे पचरा दुर्गंधे मिलाए ना आत्मा काले अव्यक्त चिंत्य पुरुष प्रधान चतुर्दश प्रलय थाए गर्भर मध्येण सृष्टि मध्य देह धारी छंती जीवगण समय आसिले सर्वे लभंती मरण अक्षय विनाशी परम जे पुरुष शरीर नष्ट हुए ना नाही ता विनाश आत्मा भक्ति न करंती केतेक जे जन चित्रपट माटी मूर्ति करंती पूजन पोड़िले हाणिले से नष्ट जे होई जीव पूजा करुछंती आजी थोकाए मानव मरी जाती कोटि कोटि देख नरगण क्षण करे कोटि कोटि करिण सर्जन से परमानंद विचित्र बिंधाणीटी जान काहे केते रूप मान अच्छे निर्माणीण केतेक मरंती केते अछंती रही गोटिके गोटिए प्रभु निमिषे गढ़ई देवतादि जेतेक कोटिए मानव एथिरु गोटिए किए गढ़ी न पारिब बाह्यर कारण मान सकल कहिले असल कर्म मानंकु से जे हुड़ी गले भीतर कर्म बिंधाणी जेबेटी गढ़ीब
କାହୁଁ ବିଷୟ ଆଣି ତାହାକୁ ପୁରାଇବ। ଯେ ଅଜ୍ଞାନୀ ଆତ୍ମା ଛାଡ଼ି ମୂର୍ତ୍ତିକା ପୂଜଇ, ଆୟୁକ୍ଷୟ ହୁଏ ଅଳ୍ପ ଦିନେ ନାଶ ଯାଇ। ଶରୀର ଗୋଟି ନାନା କୁର୍ମୀରେ ଯେ ନିର୍ମାଣ, ଅନନ୍ତ ଗଢ଼ନ୍ତି ତାହା ଗର୍ଭରେ ରହିଣ। ପ୍ରାଣୀ ଯେ ବଣ ପ୍ରତିମା କରେ ନିରିମାଣ, ତାର ଶରୀରରେ ଦେଇ ନ ପାରେ ଜୀବନ। ଈଶ୍ୱର ଏପରି ଯହୁଁ କହିଲେ ବୁଝାଇ, ଦେବୀ କହନ୍ତି ତାହାକୁ ଆନନ୍ଦିତ ହୋଇ। ଭେଦେ ଚିହ୍ନିଣ ତାହାକୁ ନ କଲେ ଭଜନ, ଅନ୍ୟ ଦେବ ଗଣଙ୍କୁ ସେ କରଇ ପୂଜନ। ପାର୍ବତୀ ମାତାଙ୍କ ପଦେ ରହୁ ମୋର ମନ, ଦିନ ବୁଦ୍ଧିମନ୍ତ ଭଜେ ପୟର ତାଙ୍କର। ସଦାଶିବ ପ୍ରାକ ନାମାବଳୀ। ପାର୍ବତୀ କହନ୍ତି ସ୍ୱାମୀ କାହୁଁ ହେଲ ଜନ୍ମ, ସଂକ୍ଷେପ କହିଣ କର ସନ୍ଦେହ ମୋଚନ। କହନ୍ତି ଶଙ୍କର 50 ରୁଦ୍ରଗଣ ତୁଲେ, ଠିକ୍ ଠିକ୍ କରି କହେ ତୁମ୍ଭର ଆଗରେ। ଈଶ୍ୱର ଦେବ ପ୍ରଥମେ ହୋଇଲେ ଜନମ, ଶଙ୍କର ସୁତ ଚନ୍ଦ୍ରଶେଖରଙ୍କ ଜନମ। କଳ୍ପାନ୍ତକ ପରେ ସର୍ବେ ତାଠାରୁ ଜନ୍ମିଲେ, ତାହାଙ୍କ ପରେ ଶିବ ଯେ ପରବେଶ ହେଲେ। ଭୂତେଶ୍ୱର ନାମେ ଶିବ ହୋଇଲେ ଜନମ, ତହିଁ ପରେ ଖଣ୍ଡେଶ୍ୱର ହେଲେ ଉତ୍ପନ୍ନ। ତାହା ପରେ ଯେ ଗିରିଶ ନାମରେ ଈଶ୍ୱର, ତାର ପରେ ତାଙ୍କ ନାମ ହେଲା ମଞ୍ଚେଶ୍ୱର। ମୃତ୍ୟୁଞ୍ଜୟ ନାମ ପୁଣି ହୋଇଲା ତାଙ୍କର, କୃତ୍ତିବାସ ନାମେ ପୁଣି ବିଦିତ ସଂସାର। ପିନାକୀଶ୍ୱର ତାହାଙ୍କର ନାମ ହେଲା, ପ୍ରଥମ ତ୍ରିପତି ନାମେ ବିଖ୍ୟାତ ହୋଇଲା। ସଂସାରରେ ଭଦ୍ରା କବି ନାମରେ ଈଶ୍ୱର, ଶ୍ରୀକଣ୍ଠ ନାମରେ ବିଷ୍ଣୁ ଶିବଙ୍କ ଶରୀର। ତଦୁତାରେ ଶତକଣ୍ଠ ନାମରେ ଈଶାନ, ତଦନ୍ତେ କପାଳୀ ଭୂତ ତାଙ୍କର ଯେ ନାମ। କାମଦେବ ନାମରେ ଯେ ଜନ୍ମିଲେ ଈଶ୍ୱର, ମହାଦେବ ତଦୁତାରେ ହୋଇଲେ ବାହାର। ବିରୂପାକ୍ଷ ତଦୁତାରେ ହେଲେ ଉତ୍ପନ୍ନ, ତାହାଙ୍କର ନାମ ପୁଣି ହେଲା ତ୍ରିଲୋଚନ। କୃଷାନୁରେ ତା ହୋଇଲା ଶଙ୍କରଙ୍କ ନାମ, ତାହା ଅନ୍ତେ ସର୍ବଜ୍ଞେଶ୍ୱର ହୋଇଲେ ଜନମ। ଧୈର୍ଯ୍ୟଟି ଅବତାର ହୋଇଲେ ଯେ ଧରାରେ, ନୀଳଲୋହିତ ଅସୁର ସଂସାର କରିଲେ। ଜଳେଶ୍ୱର ନାମ ତାହାଙ୍କର ପୁଣି ହୋଇ, ଗୟକ ନାମରେ ଶିବ ଜନମିଲେ ମହି। ତ୍ରିପୁର ଅନ୍ତେକ ନାମ ସଂସାର ମଧ୍ୟର, ଶିବ ଏକ ନାମ ତାଙ୍କ ହୋଇଲା ଅପାର। ପୃଥ୍ୱୀ ଆପ ବାୟୁ ସର୍ବ ତାଙ୍କରି ଶିରରେ, ମନ ବୁଦ୍ଧି ଅହଙ୍କାର ରହେ ସେ ସ୍ଥାନରେ। ପୃଥ୍ୱୀ ଆତ ଜାତ ତ୍ରିଶକ୍ତିଙ୍କ ସହାୟରେ, ଶୁଣ ଗୋ ପାର୍ବତୀ ଯାହା କହୁଅଛି ଧୀରେ। ଶିବ ନଥିଲେ ଶକ୍ତି ଶୋଭା ନ ଯେ ଦିଶଇ, ଶକତି ନଥିଲେ ଶିବ ଶୋଭା ନ ଦିଶଇ। ଗୋହତ୍ୟା ବ୍ରହ୍ମ ହତ୍ୟା ଯେ ହୁଏ ବିନାଶନ, ଶୁଣିନ ପାର୍ବତୀ ହେଲେ ହରଷିତ ମନ। ସେ ପ୍ରଭୁଙ୍କର ଚରଣ ତଳେ ଦେଇ ମନ, ଦିନ ବୁଦ୍ଧିମନ୍ତର ଚେ ଏ ଶିବ ପୁରାଣ। ବିଷ୍ଣୁଙ୍କର ନାମାବଳୀ ବର୍ଣ୍ଣନା।
ପାର୍ବତୀ ଉବାଚ କହନ୍ତି ପାର୍ବତୀ ଦେଖିବାରେ ପଞ୍ଚାନନ କେତେ ବିଷ୍ଣୁ ଜାତ ହେଲେ ମୋର ତ ଭୁବନ। କହନ୍ତି ଶଙ୍କର ମହାବିଷ୍ଣୁ ଥିଲେ ରହି ନାରାୟଣ ତାଙ୍କ ଠାରୁ ଜନମିଲେ ତହିଁ। ଶ୍ରୀ ବିଷ୍ଣୁ ରୂପରେ ତାଙ୍କ ଅବତାର ଶୁଣ ବୈକୁଣ୍ଠ ନାମେ ପୁରୁଷ ହୋଇଲେ ଜନମ। ବିଷ୍ଣୁର ଶ୍ରବା ନାମରେ ହୋଇଲେ ଜନମ ଦାମୋଦର ନାମ ଧରି ବିଖ୍ୟାତ ଯେ ହୋଇ ଶିବ ନାମକୁ ବହିଲେ ଜନମ ଲଭଇ। ଋଷିକେଶ ନାମ ପୁଣି ଥିଲେ ଟି ବହିଣ ମାଧବ ନାମକୁ ପୁଣି କରିଲେ ବହନ। ଦୈତାରୀ ନାମକୁ ସେ କରିଲେ ବହନ ପୁଣ୍ଡରୀକାକ୍ଷ ନାମକୁ କରିଲେ ଧାରଣ। ତଦନ୍ତେ ଗୋବିନ୍ଦ ହେଲା ତାଙ୍କର ନାମ ଗରୁଡ଼ ଧ୍ୱଜ ନାମରେ ଜନମ ହୋଇଲେ। ଗୋପୀନାଥ ନାମ ଗୋଟି ଶୟଳେ କହିଲେ ପୀତାମ୍ବର ରୂପ ପୁଣି ହୋଇଲା ତାଙ୍କର। ଏକା ବିଷ୍ଣୁ କାର୍ଯ୍ୟ ସର୍ବ କର ଏ ସଂସାର ଜ୍ଞାନ ଯୋଗ କଥା କହିଲଇଁ ତ ଆଗର। ବୁଦ୍ଧିମନ୍ତ ଦିନ ରଚେ ମହିମା ତାଙ୍କର। ବଳଦେବଙ୍କର ନାମାବଳୀ କଥନ। ପାର୍ବତୀ ଉବାଚ ପାର୍ବତୀ କହନ୍ତି ପ୍ରଭୁ ଭୋଳା ମହେଶ୍ୱର କେତେ ପ୍ରକାର ନାମ ଛଇ ତାଙ୍କର। ଶିବ କହନ୍ତି ଆଗ ଭଗବତୀ ଯେ ଶୁଣ ବଳଭଦ୍ର ପ୍ରଥମରେ ହେଲେ ଉତପନ। ପ୍ରଳମ୍ଭ ତଦୁତ୍ତାରେ ତାହାଙ୍କର ନାମ କଳେବର ଧରି ବହି ବଳଦେବ ନାମ। ରେବତୀର ମଣ ନାମ ବହିଲେ ତାପରେ ରାମ ରୂପେ ଅବତାର ପୁଣି ସଂସାରରେ। କାମପାଳ ବୋଲିଣ ଯେ ନାମେ କଛଇ ହଳାୟୁଧ ଧରିଣ ଯେ ଜନମିଲେ ମହି। ଶଙ୍କର ଶଣ ନାମରେ ହେଲେ ଅବତାର ଜନମ ଲଭିଲେ ପ୍ରଭୁ ସଂସାର ମଧ୍ୟର। ସଂସାର ମଧ୍ୟରେ ପ୍ରଭୁ ଜନମ ହୋଇଣ ମୁଷଳ ନାମକୁ ପ୍ରଭୁ କରିଲେ ଧାରଣ। ନୀଳାମ୍ବର ନାମ ଧରି ରହିଲେ ସଂସାର ଶ୍ରୀରୋହିଣୀ ନୟ ଶ୍ରୀରାଙ୍କେ ନାମଟି ତାଙ୍କର। ଶିର ପାଣି ବଳି କଳିନ୍ଦୀ ଭେଦକ ନାମ ହଳଧାରୀ ଏତେ ରୂପେ ହେଲେ ପ୍ରକାଶନ। ଭକ୍ତମାନଙ୍କୁ ଧରି ରଖିବାର ପାଇଁ ବଳଭଦ୍ର ଏତେ ନାମ ବିଶ୍ୱେ ଥିଲେ ବହି। ସଦାଶିବ କହୁଛନ୍ତି ଗୌରୀ ଗୋ ଶୁଣ ବଳଭଦ୍ରଙ୍କର ଏକା ଏ ସମସ୍ତ ନାମ। ପ୍ରାଚୀନ ରଚନା ଏତ ଶିବଙ୍କ ପୁରାଣ ଗୀତ ଛନ୍ଦରେ ଭଣିଲେ ବୁଦ୍ଧିମନ୍ତ ଦିନ। ଶିବ ଉବାଚ ଶୁଣ ଭଗବତୀ ତୁମ୍ଭେ କହନ୍ତି ଶଙ୍କର ଦକ୍ଷିଣ ଛଇ ତୋର ବହୁ ଅବତାର। ଲକ୍ଷ୍ମୀ ଅନେକ ଜନ୍ମ ହେଲେ ଯେ ମୋର ତରେ ସଦାଶିବ କହୁଛନ୍ତି ଉମାଙ୍କ ଆଗରେ। କେତେ ଇନ୍ଦ୍ର ଗଲେ ଚନ୍ଦ୍ର ପରି ସର୍ବେ ହୋଇ ଅନଳ ପରି କେବେ ଅଗ୍ନି ଜାତ ଯେ ହୋଇ। କୁବେର ସଦୃଶ ଗଲେ କେତେକ କୁବେର ଯମ ପରା ଯମ ପୁଣି ଗଲେ ଟିଅ ପାର। ବରୁଣ ସମାନ କେତେ ବରୁଣ ଚଳିଲେ ପବନ ପରି ପବନ କେତେ ଚଳିଗଲେ। ଚାରି ଖାନେ ହୋଇ ଚାରି ଖାନି ଗଲେ କେତେ
ଚାରି ଯୁଗ ପ୍ରାୟ ଯୁଗ ଗଲେ ଟି ଯୁଗତେ ବ୍ରହ୍ମାଣ୍ଡ ପରି ବ୍ରହ୍ମାଣ୍ଡ କେତେକ ଚଳିଲା ନବଖଣ୍ଡ ପ୍ରାୟ ନବଖଣ୍ଡ କେତେ ଗଲା 14 ଭୁବନ ଚାଲିଗଲେ ହିପରି କେତେ ଗଲେ ଏକା ରହିଗଲେ ତ୍ରିପୁରାରୀ ବିଦ୍ୟା ମହାରସ ମୁଁ କହିଲି ତୋ ଆଗରେ ଦେବ ପୁରୁଷ ଜନ୍ମ ମୋହର ସମ୍ମୁଖରେ ଦେବ ନ ଜାଣେ ମୋତେ ସେ ତ ଯେ ଜାଣିଥାଇ ଦୁଇ ପ୍ରକାର ପେଶୀ ପୁଂସ ସ୍ତ୍ରୀ ଅଟଇ ଅକ୍ଷୟ ଅବ୍ୟୟ ପ୍ରଭୁ ଜନମ ଧରାରେ ସମସ୍ତ ପ୍ରଳୟ ହେଲା ସ୍ନେହ ମଜିଗଲେ ବେଦମାନେ କର୍ମ ଫଳ ଭୁଞ୍ଜେ ପ୍ରତିଦିନ କର୍ମ ଶେଷେ ଦଣ୍ଡେ ନ ରହନ୍ତି ତତ୍କ୍ଷଣ ଶୂନ୍ୟସ୍ଥଳ ମାନ ସର୍ବସ୍ତନ ଯେ ହୁଅଇ ବିଧାତା ମାନସକୁ କହିଣ ଯେ ବୁଝାଇ ମନରେ ବହୁ ପାଞ୍ଚଇ ଶରୀର ଧରିଣ ଆପଣାର ଭଲ ପାଇଁ ଦୌଡ଼ାନ କ୍ଷଣ ଚିତ୍ତ ମଧ୍ୟରେ ତାହାକୁ ଲୋଡ଼ ଥାଇ ମନ ଜୈବ ବିଧାତା ତାହା ଯେ ନିଏ ଛଡ଼ାଇଣ ବାଞ୍ଛା କରି ଯାଞ୍ଚେ ବୃଥା ଅଟଇ ସକଳ ସେ ପଞ୍ଚପୁନ ପାଇଣ ଦୁଃଖିତ ସକଳ ସେ ପାଞ୍ଚକ ନଥାନ୍ତି ପ୍ରାଣକୁ ଲୋଭନ୍ତି ବିଧାତା ପାଞ୍ଚଇ ଯାହା ନିନ୍ଦ ଗାଳି ସ୍ତୁତି ହାନି ଅପବାଦ ମାନ ଶରୀରେ ପଡ଼ଇ ଦୈବ ବିଚାର ସେହି କାଳରେ କରଇ ମୋହ କର୍ମରେ ବିଧାତା ଯାହା ଥିଲାଲି ବେଳୁ ବେଳ ଚାହିଁ ନ ପାରଇ ତାକୁ ବିଧିର ବିଚାର ବେଦ ବିଗ୍ରହ ବାହାର ଧାତାଲି ଥାଏ ଭୁଞ୍ଜୁ ଅଛଇଟି ନର ଆଗ ଶାକମ୍ଭରୀ ଏବେ ଶୁଣ ମୋ ବଚନ ଦିନ ବୁଦ୍ଧି ମନ୍ତର ଚେ ଶିବଙ୍କ ପୁରାଣ ପାର୍ବତୀ ଉବାଚ କହନ୍ତି ଗୌରୀ ଯୋଗ କହନ୍ତି ସାଧନ ଇନ୍ଦ୍ରକୁ ଗଣ୍ଠି ଦେଇ ଯେ କରନ୍ତି ବନ୍ଧନ ଦିନେ ହେଲେ ଭେଟା ଭେଟି ନାହିଁ ସପନର ସ୍ୱପ୍ନରେ ଦେଖନ୍ତି ନାରୀ ରୂପର ପ୍ରକାର ସେ କେଉଁଠି ଥାଏ ଆସି ସପନ ଦେଖାଏ କାର ଝିଅ କେଉଁଠାକୁ ଜନ୍ମିଲେ ସେ ନିଏ ସଦାଶିବ କହୁଛନ୍ତି ପାର୍ବତୀ ଗୋ ଶୁଣ ଏକ ସପ୍ତ ଯୁଗରେ କାହାଣୀ ଯେ ଘଟନ ବିଶ୍ୱମ୍ବର ନାମେ ପୁତ୍ର ହୋଇଲା ଧାତାର ସାବିତ୍ରୀ ଗର୍ଭୁ ଜନ୍ମିଲା ଜାଣିଲା ସଂସାର କରମେ କୁଶଳ ବେଦ କରିଣ ପଠନ ବ୍ରହ୍ମା ବାଳ ଇଚ୍ଛେ ସଦା ବିଷ୍ଣୁଙ୍କ ଦର୍ଶନ ପ୍ରବେଶିଲେ ବୈକୁଣ୍ଠ ଦୁଆରରେ ଯାଇ ବିଷ୍ଣୁ ଦର୍ଶନ କଥା ମନରେ ପାଞ୍ଚଇ ଜୟ ବିଜୟ ବୈକୁଣ୍ଠପୁରରେ ଜାଣିଣ ପଥନ ଛାଡ଼ିଲେ ତାକୁ ବିରୋଧ କରିଣ ଶଙ୍କର ତହୁଁ ଅନେକ ଦଇନି କରିଲେ ବୈକୁଣ୍ଠର ଦ୍ୱାର କେବେ ତାଙ୍କୁ ନ ଛାଡ଼ିଲେ ବ୍ରହ୍ମପୁତ୍ର ଲଜ୍ଜା ପାଇଁ ବୈକୁଣ୍ଠକୁ ଗଲେ ବସିଲେ ବୀର ସେ ମେରୁ ପଶ୍ଚିମ ଦେଶରେ ବିଷ୍ଣୁକୁ ତହିଁ ବସିଣ କରିଲେ ଧ୍ୟାନ ଇନ୍ଦ୍ରିୟ ସହିତ ପୋଡ଼ି ଦେଲେ ଅସ୍ଥି ଚର୍ମ ଅତ୍ୟନ୍ତ କଠୋର ତପ ବଜ୍ରଧର ଦେଖି କମ୍ପି ଉଠିଲା ସ୍ୱର୍ଗ ମର୍ତ୍ତେ ଯେ ପାତାଳାଦି ତାଙ୍କ ତପ ଭାଙ୍ଗିବାକୁ ସଚିପତି କହି
ରମ୍ଭା କୋଳେ ଦୁଇ କନ୍ୟା ଜନମିଲେ ତହିଁ। ଉର୍ବଶୀ ନାରୀକୁ ନିନ୍ଦନ୍ତି ସୁନ୍ଦରୀ ପଣେ। ସଚିପତି ଗୁପତରେ କହଇ ଯେ ଜ୍ଞାନେ। ଯୋଗେଶ୍ୱର ମେରୁ ପଶ୍ଚିମେ ଯୋଗ କରନ୍ତି। ମୋର ଆଜ୍ଞା ଘେନି ତପ ଭାଙ୍ଗରେ ଘାନ୍ତି। ରାଜାଙ୍କ ଆଦେଶ ଦୂତେ ବଳିଲେ ସତର। ଖେଳ ଆରମ୍ଭିଲେ ସେହି ତପର ସ୍ଥାନର। ଏକ ନାରୀ କୋକିଳ ବରଣୀ ଚଳି ଯାଇ। ହସନ୍ତି ଖେଳରେ ଦୁହେଁ ସେ ସ୍ଥାନ କମ୍ପଇ। ତପସ୍ଥାନରେ ନୀତି ସେ ଖେଳନ୍ତି ଜାଇଣ। ଏହିପରି ବିତିଗଲା ପୁଣି କିଛି ଦିନ। ଯୋ ତପସ୍ୟା ବରଷ କଟା ବିନ୍ଧେ ଖେଳ। ମାତ୍ର ତପନ ଭାଙ୍ଗିଲା କଦାପି ତାଙ୍କର। ଲୁଚକାଳି ଖେଳ ପୁଣି ଆରମ୍ଭ କରନ୍ତି। ଜଣେ ଯାଇ ମୁନିଙ୍କର ପଛରେ ଲୁଚନ୍ତି। ମୁନିଙ୍କର ପୃଷ୍ଠ ଭାଗେ ଜଣେ ଲୁଚିଥାଇ। ଆନ ଜଣକ ଯାଇ ସେଠାରେ ଯେ ଭେଟଇ। ଧରାଧରି ହୋଇ ଦୁହେଁ ଉଠିଲେ ହସିଣ। କୋପ ଦୃଷ୍ଟିରେ ମୁନି ଯେ ଦେଲେ ଅନାଇଣ। କହିଲେ ସାପ ମୋହର ତୁମ୍ଭେ ଘେନା କର। ମଞ୍ଚରେ ଜନମିବେ ଶ୍ୟାପଣକୁ ଆଦର। ସ୍ୱପନ ସୁନ୍ଦରୀ ଜଣେ ଥିବଟି ହୋଇଣ। ନିଦ୍ରା କାଳେ ଆବରି ଶଯ୍ୟାରେ ଯେ ଯାଇଣ। କାଳେ କାଳେ ଥିବ ଦୁହେଁ ବେଶ୍ୟା ହୋଇ କରି। ଆନନ ହେବ ତୁମ୍ଭଙ୍କୁ ଏହି ସାପ ଦେଲି। ସ୍ୱପ୍ନ ସୁନ୍ଦରୀ ସେ ଦିନୁ ମଞ୍ଚେ ଜନମିଲେ। ଦେଖା ଦିଅନ୍ତି ନାନା ଜାତି ନିଦ୍ରା ଯେ କାଳେ। ନିଦ୍ରାରେ ନାନା ପ୍ରକାର ସପନ ଦେଖାଇ। କନ୍ଦର୍ପ ଉଦୟ ବଳ ବପ୍ରକୁ ହରଇ। ପାର୍ବତୀ କହନ୍ତି କିସ କଲ ମୁନିରାଣ। ବିଷ୍ଣୁଙ୍କୁ ଲଭିଲେ କିୟ ବା ନ ଲଜେ ଲଭିଣ। କହନ୍ତି ଈଶ୍ୱର ତୁମ୍ଭେ ଗୌରୀ ଗୋ ଶୁଣ। ବିଷ୍ଣୁ ବହୁ କାଳେ ତାଙ୍କୁ ଦେଲେ ଦର୍ଶନ। ସାଷ୍ଟାଙ୍ଗରେ ମୁନି ପୁଣି ପ୍ରଣିପାତ କଲେ। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ହେଲେ। ବୈକୁଣ୍ଠପୁରେ ଚଳିଲେ ହସ୍ତକୁ ଧରିଣ। ଉତ୍ତାନ ପାଦ ଗୃହରେ ହୋଇଲେ ଜନମ। ସୁନୀତି ଗର୍ଭରେ ଯାଇ ହେବୁ ତୁ ଜନମ। ଧ୍ରୁବ ବୋଲି କରି ଦାତା ହେବ ତୋର ନାମ। ତପସ୍ୟା କରିଣ ଲଭିବୁ ତୁ ମୋ ପୟର। 14 ବ୍ରହ୍ମାଣ୍ଡେ ବସିବୁ ସତ୍ୟ ଲୋକର। ବିଷ୍ଣୁ ଏସନ କହିଣ ହୋଇଲେ ଅନ୍ତର। ଶୁଣ ଗୋ ପାର୍ବତୀ ଏବେ ବିଧାନ ଦୈବର। ଗୁପ୍ତ ଜ୍ଞାନ କହିଲି ମୁଁ ଆଗରେ ତୋହର। ଦିନ ବୁଦ୍ଧିମନ୍ତ ନମେ ଶିବଙ୍କ ପୟର। ଆଧ୍ୟାତ୍ମିକ ଜ୍ଞାନ ଆତ୍ମଜ୍ଞାନ ସମୀକ୍ଷା। କହନ୍ତି ଗୌରୀ ତୁମ୍ଭେ ଶୁଣ ପଞ୍ଚାନନ। ବିଷ୍ଣୁ ଭକ୍ତ ଲୋକ ସିନା ଭକତ ପ୍ରଧାନ। ନ ଲାଗଇ ଭଲ ମନ୍ଦ ତାକୁ ପାପ ପୁଣ୍ୟ। ବିଷ୍ଣୁ ଆଶ୍ରିତ ସାଧ କାଳେ ଯେ ଯେଉଁ ଜନ। ଈଶ୍ୱର କହନ୍ତି ସେବା ଆମ୍ଭର ଚରଣେ। ଅଷ୍ଟନିଧି ଅମରାଧିପତି ପଦ ମାନେ। ସେବକ ହୁଅନ୍ତି ଅନ୍ତ କାଳରେ ଆମ୍ଭର। ସର୍ବଦା ଲଭଇ ସେହି ଶଙ୍କରଙ୍କ ପୁର। ବ୍ରହ୍ମାଙ୍କ ସେବେଲେ ବ୍ରହ୍ମ ଲୋକ ଯେ ମିଳଇ। ବିପ୍ର ଜନ୍ମ ହୋଇ ବେଦ ଅଭ୍ୟାସ କରଇ। ଇନ୍ଦ୍ରଙ୍କୁ ଯେ ସେବେ ଅମରାବତୀ ସେ ପାଇ। ଅଷ୍ଟଦିଗ ପାଳଙ୍କର ସଙ୍ଗରେ ରହି।
विष्णु भगतଙ୍କ सर्वस्थाने अधिकार से स्थान पवित्र नाही गमंती सतर साधु जनकर सुधा पूर्ण जे नयन देवतीर्थ पवित्र जे करई दर्शन विष्णु आश्रा कला लोक बड़ संसार रे ताहा ठारू बड़ी केही नाही बा संसारे श्रेष्ठ मुक्ति पथ से जन जे लभई परमर सतुम्भଙ୍କୁ कहली बुझाई शुण हे साधु सुजन देई मन कर्ण पार्वती को आगे कहउछंती पंचानन तुम भेटे सर्वज्ञ केउ कथा गोचर अंतर्जामे नाथ सर्व तुम्भଙ୍କୁ गोचर जहा कही कि ऋण ताहा जे कर दान आत्मा पुरुषर पुणी सर्वभूते स्थान बांछा सिद्ध पाई एके करुछि जणाण किए साधु संसार रे कुह बुझाइण शंकर कहंती देवी शुण मोर गिर परम आत्मा ज्ञान कहे जे तो आगर साधु मध्यरे साधु अछि मुझे चिन्हिण सकल घटरे सेही आत्मा नारायण अलिअल पक्षी पक्षीଙ୍କ ମଧ୍ୟରେ सार आहुरी पक्षी अछंती कोटिए हजार आत्मा को चिन्हई जे हो साधु रे गणन आउ जेते साधु छंती तांको कथा सुण काठमालिया साधु संसार जे अछंती दंड काहे छंद कपटिया बुलुछंती इंद्रिय आदि शरीर पंच महाभूत अहंकार मन बुद्धि सपतटी जात इंद्रिय स्थान पंच स्थान रे जे अछई भज मंडल इंद्रिय धैर्यादि जे होई ए समस्त गुण उभव बाहार करिब ऋतुदश भुवन रे जे जन थिब चारियानि कीट पतंगादि तरु तृण आत्मारु एहि सकल होइला जनम आत्मारु बाहार पंचविंश तत्व होई षड़चक्रे 50 अक्षर जे बसई अवने को घेनिबार मात्रा मने कर एही आत्मारु सकल होइछि बाहार नाड़ी चर्म मांस रक्त लोक पुणी हाड़ बात पित्त कफ पुणी स्वेद जे शुणित मलमूत्र पाद मुख नासा कर्ण कर शिर कंटा मान पुणी नयन कपोल आत्मारु संभूत देवी अटंती सकल गगन जे अंतरिक्ष समीर संसार सात दीप सप्त दीपारु आत्मा जनम केहि नुह मत सकल माया विहीन चंद्र सूर्य पवन नल मेघमाल जेहु बिहु ओई मोहि पाळ ए धरार सकल शरीर रु बाहार जेहु ओई आत्मा जे न कले अन्य केहु तो न जाई असा तथादि वृक्ष संसार रे अछई सोमलता दिजेते कवने छंती रही सकल आत्मारु भिन्न शुण गो गौरी गरुड़ठु जेते पक्षी गण छंती पुरी सिंह ठारू वन्य जंतु से छंती वनरे कपिलठु जेते धेनु छंती धरणी रे गंगादि जेते नदी पृथ्वी रे अछंती पृथ्वी रे जे बण पदार्थ मान रही छंती
ଯେତେ ଏକାଦଶୀ ବ୍ରତ ପୃଥିରେ ଅଛଇ, ସକଳ ଆତ୍ମାରୁ ପୁଣି ବାହାର ଅଛଇ। ଓଙ୍କାର ଆଦି ଗଢ଼ିଲା ଯେ ନାମ ଯେ ମାନ, ବେଦ ବେଦାନ୍ତ ଶାସ୍ତ୍ର ଯେତେକ ଯେ ବିଆଣ। ଛତିଶ ମୂର୍ତ୍ତି ଅଷ୍ଟାଦଶ ଯେ ପୁରାଣ, ଆତ୍ମାରୁ ଉତ୍ପନ୍ନ ଷୋଳ ଶାସ୍ତ୍ର ବ୍ୟାକରଣ। ଆତ୍ମାରୂପୀ ଏଣୁ କରି ପୁରାଣକୁ କହି, ଶୂନ୍ୟ ଶରୀର ଭେଦିଣ ପ୍ରକାଶୀ ଅଛଇ। ମନଠାରୁ ଦୂରେ ଛନ୍ତି ଯେତେ ଇନ୍ଦ୍ରିଗଣ, ଚିଆ ଚୈତନ୍ୟ ପୁଣି ଅମନ ପବନ। ସତ୍ୱରଜ ତମ ଅହଙ୍କାର ବୁଦ୍ଧିମାନ, ପ୍ରକୃତି ଜୀବ ଆଦି ଆତ୍ମାରୁ ଯେ ଉତ୍ପନ୍ନ। ଚନ୍ଦ୍ରମାଠାରୁ ପୁଣି ଯେ ନଦୀ କ୍ଷେତ୍ର ଗଣ, ରବିଠାରୁ ସକଳ ତେଜସ୍ୱୀ ଯେ ପ୍ରମାଣ। ବୈଶ୍ୱନରେ ଠାରୁ ଅଗ୍ନି ହେଲେ ଉତ୍ପନ୍ନ, ସପ୍ତ ଆକାଶ ଦେବ କରିଲେ ସେ ସର୍ଜନ। ସପ୍ତମେରୁ ସପ୍ତ ଅଗ୍ନି ଯାହାଟି ସଂସାରେ, ସମଗୁଣୀ ତତ୍ତ୍ୱକୁ ଘେନ ଯେ ସମାନରେ। ସପ୍ତମନ ନିତ୍ୟ ତତ୍ତ୍ୱ ବରୁଣ ଘେନିଣ, ସକଳ ଏହି ଆତ୍ମାରୁ ହୋଇଛି ସର୍ଜନ। ଅସ୍ତ୍ର ସ୍ଥାପନେ କୁମାର ଗଣ ଯେ ଅଛନ୍ତି, ଉଚ୍ଚୈଶ୍ରବା ଠାରୁ ବହସନ୍ତି। ଉର୍ବଶୀ ଠାରୁ ଅନେକ ଛନ୍ତି ଅପସରି, ଐରାବତ ଠାରେ ଯେବେ ହସ୍ତି ଆଦି କରି। ଓମ୍ ନମଃ ଶିବାୟ।